ଆଜିଠୁ ବିଶ୍ୱପ୍ରସିଦ୍ଧ କୋଣାର୍କ ସୂର୍ଯ୍ୟ ମନ୍ଦିର ସର୍ବସାଧାରଣଙ୍କ ଲାଗି ଖୋଲିଛି। କରୋନା କଟକଣା ଯୋଗୁଁ ଦୀର୍ଘ ଦିନ ହେଲା ବନ୍ଦ ଥିଲା କୋଣାର୍କ, ତେବେ ପର୍ଯ୍ୟଟକଙ୍କ ପାଇଁ ଆଜିଠୁ ଖୋଲିଛି ସୂର୍ଯ୍ୟ ମନ୍ଦିର। ଏବେ କରୋନା କଟକଣା ମାନି କୋଣାର୍କ ବୁଲିପାରିବେ ପର୍ଯ୍ୟଟକ। ଗାଇଡ୍ ଓ ଫଟୋଗ୍ରାଫର୍ଙ୍କ ପ୍ରବେଶ ଉପରେ କଟକଣା ଲଗାଯାଇଛି, ତେବେ ଅନ୍ଲାଇନ୍ରେ ଟିକେଟ୍ ବ୍ୟବସ୍ଥା ଉପଲବ୍ଧ ହେବ। ଦୈନିକ 2000 ଲୋକଙ୍କୁ ପ୍ରବେଶ ପାଇଁ ଅନୁମତି ମିଳିବ, ଏଏସ୍ଆଇ ମୁଖ୍ୟ ନେଇ ସୂଚନା ଦେଇଛନ୍ତି। ତାଳଚେର ରକ୍ତ ଭଣ୍ଡାରରେ ରକ୍ତ ଅଭାବକୁ ଦୂର କରିବା ପାଇଁ ତାଳଚେର ବିଜୁ ଜନତା ଦଳ ପକ୍ଷରୁ 131 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ମୁଖ୍ୟ ଅତିଥି ଭାବେ ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ, ଜିଲ୍ଲା ବିଜେଡି ସଭାପତି ମହେନ୍ଦ୍ର ବସ୍ତିଆ, ଯୁବନେତା ଅରୁଣବ ସିଂ, ଯୁବ ସଭାପତି ଦିନେଶ ପ୍ରଧାନ, ଜୀବନବିନ୍ଦୁ ସଂଯୋଜକ ଶକ୍ତି ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ରହି ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ସ୍ୱେଚ୍ଛାସେବୀ ଅନୁଷ୍ଠାନ ତରଫରୁ ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକରେ ଅସହାୟମାନଙ୍କୁ ରାସନ ସାମଗ୍ରୀ ପ୍ରଦାନ କରାଯାଇଛି। କବିସୂର୍ଯ୍ୟନଗର ବିଧାୟିକା ଲତିଆ ପ୍ରଧାନଙ୍କ ଉପସ୍ଥିତିରେ ପ୍ରଦାନ କରାଯାଇଛି। ବାପା ଓ ମାଆଙ୍କୁ ହରାଇଥିବା 18 ବର୍ଷରୁ କମ୍ ବୟସ୍କ ପିଲାଙ୍କୁ ସାମଗ୍ରୀ ପ୍ରଦାନ କରାଯାଇଛି। ଏହି ବ୍ଲକର 115 ଜଣଙ୍କୁ 2400 ଟଙ୍କା ଲେଖାଏଁ ସାମଗ୍ରୀ କିଟ୍ ପ୍ରଦାନ କରାଯାଇଛି। ଆଗାମୀ ଦିନରେ ବଞ୍ଚିତ ଥିବା ସମସ୍ତ ଅସହାୟ ପିଲାଙ୍କୁ ମଧ୍ୟ ପ୍ରଦାନ କରାଯିବ ବୋଲି ଅରୁଣା ସମ୍ପାଦକ ସୌଦାମିନୀ ରଥ କହିଛନ୍ତି। ଏଥିରେ ବ୍ଲକ ବିଜେଡି ସଭାପତି ବିଜୟ କୁମାର ଦୋରା, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ତ୍ରିନାଥ ଭୂୟାଁ, ସମାଜସେବୀ ମହେଶ୍ୱର ବରଡ଼ା ମୁଖ୍ୟ ଉପସ୍ଥିତି ଥିଲେ। ଆସନ୍ତା ବର୍ଷ ଉତ୍ତରପ୍ରଦେଶରେ ବିଧାନସଭା ନିର୍ବାଚନ ହେବ, ଆଉ ଏହା ପୂର୍ବରୁ ଏବେ ରାଜନୀତି ଭେଟଘାଟ ପର୍ବ ଆରମ୍ଭ ହୋଇଗଲାଣି। ଆଜି ଆର୍ଜେଡି ସୁପ୍ରିମୋ ଲାଲୁ ପ୍ରସାଦ ଯାଦବ ସମାଜବାଦ ପାର୍ଟି ସୁପ୍ରିମୋ ମୁଲାୟମ ସିଂଙ୍କୁ ଭେଟିଛନ୍ତି। ଏହି ସମୟରେ ଅଖିଳେଶ ଯାଦବ ମଧ୍ୟ ଉପସ୍ଥିତ ରହିଥିଲେ। ସାକ୍ଷାତ ପରେ ଆର୍ଜେଡି ସୁପ୍ରିମୋ ଲାଲୁ ଯାଦବ ଟ୍ୱିଟରରେ ଫଟୋ ସେୟାର କରିଛନ୍ତି। ଏହି ବୈଠକକୁ ନେଇ ରାଜନୈତିକ କରିଡରରେ ଚର୍ଚ୍ଚା ଏବେ ଜୋର ଧରିଛି। ଭାରତୀୟ ମହିଳା ହକି ଦଳ ସେମିଫାଇନାଲରେ ପ୍ରବେଶ କରିବା ପରେ ଟ୍ୱିଟର କରି ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭାରତୀୟ ଟିମ୍ରେ ଏହା ଜବରଦସ୍ତ ବିଜୟ ବୋଲି ସେ କହିଛନ୍ତି। ଆଗକୁ ଟିମ୍ ଭଲ ପରିଦର୍ଶନ କରି ବିଜୟଧାରା ଜାରି ରଖିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ୱିଟରରେ ଲେଖିଛନ୍ତି, ଦୀର୍ଘ 41 ବର୍ଷ ପରେ ଭାରତୀୟ ପୁରୁଷ ହକି ଦଳ ଏବଂ ପ୍ରଥମ ଥର ମହିଳା ହକି ଦଳ ଅଲମ୍ପିକ୍ର ସେମିଫାଇନାଲରେ ପହଞ୍ଚିବା ସମଗ୍ର ଦେଶ ପାଇଁ ଗୌରବ ବିଷୟ। 2018ରୁ ଓଡ଼ିଶା ଉଭୟ ଜାତୀୟ ଦଳକୁ ପ୍ରୋତ୍ସାହିତ କରିଆସୁଥିବା ଆମେ ସମସ୍ତେ ଓଡ଼ିଆବାସୀ ଆଜି ଗର୍ବିତ। ସମସ୍ତଙ୍କୁ ଆନ୍ତରିକ ଶୁଭେଚ୍ଛା। ଦେଶୀ ମଦ ପାଉଚ୍ ଜବତ, ଜଣେ ଗିରଫ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ଥାନା ଅନ୍ତର୍ଗତ ଚନ୍ଦ୍ରପଡ଼ା ଗ୍ରାମରୁ ବୈପାରିଗୁଡ଼ା ପୋଲିସ ପକ୍ଷରୁ ପେଟ୍ରୋଲିଂ ଚାଲିଥିଲା ବେଳେ 46 ଲିଟର ଦେଶୀ ମଦ ପାଉଚ୍ ଜବତ କରିବା ସହିତ ଜଣେ ବ୍ୟକ୍ତିଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛି ବୈପାରିଗୁଡ଼ା ପୋଲିସ। ଏକ ବିଶେଷ ସୂତ୍ରରୁ ଖବର ପାଇ ବୈପାରିଗୁଡ଼ା ଥାନା ଅଧିକାରୀ ଈଶ୍ୱର ତାଣ୍ଡିଙ୍କ ନିର୍ଦ୍ଦେଶ କ୍ରମେ ଏସ୍ଆଇ ଅସିତ କୁମାର ବଳବନ୍ତରାୟ, ଏସ୍ଆଇ ସନ୍ତୋଷ କୁମାର ପାତ୍ରଙ୍କ ନେତୃତ୍ୱରେ ଏକ ଟିମ୍ ଅଚାନକ ଚଢ଼ାଉ କରିଥିଲା। ଏହି ସମୟରେ ଚନ୍ଦ୍ରପଡ଼ା ଗ୍ରାମର ଚୈତନ୍ୟ ବିଶ୍ୱଙ୍କ ଘରୁ 46 ଲିଟର ଦେଶୀ ମଦ ପାଉଚ୍ ଜବତ କରାଯିବା ସହ ଚୈତନ୍ୟକୁ କାବୁ କରିବାରେ ସକ୍ଷମ ହୋଇଥିଲେ ବୈପାରିଗୁଡ଼ା ପୋଲିସ। ଗିରଫ ବ୍ୟକ୍ତି ଚୈତନ୍ୟକୁ ଖୁବ୍ ଶୀଘ୍ର କୋର୍ଟ ଚାଲାଣ କରାଯିବ ବୋଲି ବୈପାରିଗୁଡ଼ା ଥାନା ଅଧିକାରୀ ଈଶ୍ୱର ତାଣ୍ଡି ସୂଚନା ଦେଇଛନ୍ତି। ମୁମ୍ବାଇ ବିମାନ ବନ୍ଦରରେ ଶିବସେନାର ତୁମୂଳ କାଣ୍ଡ। ବିମାନ ବନ୍ଦରର ନାଁ ପରିବର୍ତ୍ତନକୁ ବିରୋଧ କରି ଶିବସେନା କର୍ମକର୍ତ୍ତାମାନେ ଏପରି କାଣ୍ଡ ଘଟାଇଛନ୍ତି। ଶିବସେନାର କର୍ମୀମାନେ ଅଦାନୀ ଏୟାରପୋର୍ଟ ହୋର୍ଡିଂକୁ ଭାଙ୍ଗି ଦେଇଥିବାର ଦେଖାଯାଇଛି। ହୋର୍ଡିଂକୁ ଭାଙ୍ଗିବା ସହ ଅଦାନୀ ନାଁ ହଟାଇ ଶିବାଜୀଙ୍କ ନାଁ ରଖିବାକୁ ନାରା ଦେଇଛନ୍ତି ଦଳର କର୍ମୀ। ଷ୍ଟାଫ୍ ସିଲେକ୍ସନ କମିଶନ ଅଫିସ ଘେରାଉ କରିଛନ୍ତି ଛାତ୍ର କଂଗ୍ରେସ। ଷ୍ଟାଫ୍ ସିଲେକ୍ସନ କମିଶନରେ ବ୍ୟାପକ ଦୁର୍ନୀତି ଅଭିଯୋଗରେ ଅଫିସ ଘେରାଉ କରିଛି ଛାତ୍ର କଂଗ୍ରେସ। ପରୀକ୍ଷା ପୂର୍ବରୁ ପିଲାଙ୍କୁ ଚାକିରି ଦେଉଥିବା ଅଭିଯୋଗ ହୋଇଛି। ଘଟଣାର ବିଚାର ବିଭାଗୀୟ ତଦନ୍ତ କରିବାକୁ ଦାବି କରିଛି ଛାତ୍ର କଂଗ୍ରେସ। ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆ ନଗଲେ ଆଗାମୀ ଦିନରେ ଆନ୍ଦୋଳନକୁ ବ୍ୟାପକ କରିବାକୁ ଛାତ୍ର କଂଗ୍ରେସ ଚେତାବନୀ ଦେଇଛି। ଦୀର୍ଘ ଦିନ ପରେ ରାଜଧାନୀରେ ପାର୍କ ସବୁ ଖୋଲିଛି। ଭିଡ଼ିଓ ଦ୍ୱାରା ପରିଚାଳିତ ନିକୋ ପାର୍କ ଆସନ୍ତାକାଲିଠାରୁ ସର୍ବସାଧାରଣ ପାଇଁ ଖୋଲା ରହିବ ବୋଲି ସୂଚନା ମିଳିଛି। କିନ୍ତୁ ବହୁ ପାର୍କରେ ଅସଜଡ଼ା ହୋଇ ପଡ଼ିଥିବା ଭିତ୍ତିଭୂମି ରାଜଧାନୀବାସୀଙ୍କୁ ହତାଶ କରିଛି। ପାର୍କରେ ପଡ଼ିଯାଇଥିବା ଘାସ ଲତା ଓଇହୁଙ୍କା ଭ୍ରମଣ କରିବାକୁ ଯାଉଥିବା ଲୋକମାନଙ୍କ ମନରେ ଭୟ ସୃଷ୍ଟି କରିଛି। ବହୁ ପାର୍କ ପଥର ମୂର୍ତ୍ତି ଭାଙ୍ଗିଯାଇଥିବା ବେଳେ ଜଙ୍ଗଲିଆ ହୋଇ ପଡ଼ିଥିବାର ପାର୍କ ସବୁ ଶ୍ରୀହୀନ ଦେଖାଯାଉଛି। ତେଣୁ ଆଜି ପ୍ରଥମ ଦିନରେ କୌଣସି ପାର୍କରେ ଭିଡ଼ ଜମି ନାହିଁ। ସେଭଳି ଏବେ ବି କରୋନା ସଂକ୍ରମଣ ଭୟ ଥିବାରୁ ବେଶୀ ଲୋକ ପାର୍କ ଯାଇନଥିବାର ଜଣାପଡ଼ିଛି। ଆଜି ରାଜଧାନୀରେ ବହୁ ମଲ୍ ଖୋଲିଥିଲା ଓ ମଲ୍ମାନଙ୍କରେ ଭିଡ଼ ମଧ୍ୟ ପରିଲକ୍ଷିତ ହୋଇଥିଲା। ଅନ୍ୟପକ୍ଷରେ 5 ତାରିଖ ରାଜଧାନୀରେ ଫିଲ୍ମ ହଲ୍ ଖୋଲୁଥିବାର ସୂଚନା ମିଳିଛି। ଦୀର୍ଘ 3 ମାସ ପରେ ଫିଲ୍ମ ହଲ୍ ଖୋଲିବ। ମଲ୍ ମାଲିକମାନେ ଭିତ୍ତିଭୂମି ପ୍ରସ୍ତୁତ କରି ରଖିଛନ୍ତି। ପଶ୍ଚିମବଙ୍ଗ ମମତା ବାନାର୍ଜୀ ସରକାରଙ୍କୁ କୋଲକାତା ହାଇକୋର୍ଟଙ୍କ ତରଫରୁ ଏକ ବଡ଼ ଝଟକା ଲାଗିଛି। ନକଲି ସରକାରୀ ଚାକିରି ଠକେଇ ଅଭିଯୋଗରେ ଗିରଫ ହୋଇଥିବା ବିଜେପି ନେତା ଶୁଭେନ୍ଦୁ ଅଧିକାରୀଙ୍କ ଘନିଷ୍ଠ ସହଯୋଗୀ ରାଖଲ
बेरांकु तुरंत खलास करने को कोर्ट निर्देश देते केवल एति नुहे ममता बनर्जी सरकार को कोर्ट कहते जे विरोध में आउ एफआईआर दाखल करवा उचित नुहे जदि एमती करती ताल एथिपाई कोर्ट रु अनुमति नेबाक पड़िबो। शुभेंदु अधिकारी पश्चिमबंग विधानसभा विरोधी दल नेता अटंती सेथिपाई अधिकांश समय टीएमसी सरकार टार्गेट रही पूर्व से ममता बनर्जी दल टीएमसी नेता थे। शुभेंदु नंदीग्राम विधानसभा आसन लड़ी थे और ममता बनर्जी को परास्त करते।